ଆଜିଠାରୁ ଆମେ ଆରମ୍ଭ କରିବା ସ୍ୱପ୍ନଫଳ ବିଚାର ସମ୍ବନ୍ଧୀୟ ଏକ ନୂଆ ସିରିଜ। ଏହି ସିରିଜରେ ଆମେ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଶୁଭ କିମ୍ବା ଅଶୁଭ ହୁଏ, କି ପ୍ରକାର ସ୍ୱପ୍ନ ଦେଖିଲେ କେଉଁ ପ୍ରକାର ଫଳ ମିଳିଥାଏ। ଆଜିର ପ୍ରଥମ ଏପିସୋଡରେ ଆମେ ଆଲୋଚନା କରିବା ଅ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ବିଷୟରେ ଏବଂ ଆଲୋଚନା କରିବା ଅ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କି ପ୍ରକାର ଫଳ ମିଳିଥାଏ। ପ୍ରଥମେ ଦେଖିବା ଅଳତାର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। କୌଣସି ସ୍ତ୍ରୀ ଲୋକ ଅଳତା ପିନ୍ଧୁଥିବାର ସ୍ୱପ୍ନ ଦେଖିଲେ ଦିନଟି ଶୁଭ ଯାଏ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କିନ୍ତୁ ଅଳତା ଢାଳି ହେବାର ସ୍ୱପ୍ନ ଦେଖିବା ଖୁବ୍ ଅଶୁଭ। ଏବେ ଦେଖିବା ଅଙ୍ଗାର। ଅଙ୍ଗାରକୁ ସ୍ୱପ୍ନ ଦେଖିଲେ ଜୀବନ ଦୁଃଖମୟ ହୁଏ, ମନରେ ମଳିନତା ଆସିଥାଏ। ଏବେ ଦେଖିବା ଅଳଙ୍କାର। କୌଣସି ଅଳଙ୍କାର ପିନ୍ଧା ସ୍ତ୍ରୀକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ସମୟ ଆସିଥାଏ, ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ଦେଇଥାଏ। ଏବେ ଦେଖିବା ଅଣ୍ଡା। ପକ୍ଷୀ ଅଣ୍ଡା ଧରି ବସିଥିବା ସ୍ୱପ୍ନ ଦେଖିଲେ ଶୁଭ, ଅର୍ଥପ୍ରାପ୍ତି ଓ ବନ୍ଧୁ ମିଳନ। କିନ୍ତୁ ଖାଲି ଗୋଟାଳିଆ ଅଣ୍ଡା ଦେଖିଲେ ଅଶାନ୍ତିରେ ଦିନଟି ଯାଏ। ଏବେ ଦେଖିବା ଅରଟ। ଅରଟରେ ସୂତା କାଟିବାର ସ୍ୱପ୍ନ ଦେଖିଲେ ପାରିବାରିକ ଜୀବନରେ ଶୁଭ, ଧନ ଲାଭ ଓ ମନରେ ଶାନ୍ତି ମିଳେ। ଏବେ ଦେଖିବା ଅଖା। ଧାନ ବା ଚାଉଳରେ ପୂର୍ଣ୍ଣ ଅଖା ଦେଖିଲେ ନୂତନ କର୍ମର ସୂଚନା ଓ ଅର୍ଥ ଲାଭ। କିନ୍ତୁ ଖାଲି ବା ଛିଣ୍ଡା ଅଖା ସ୍ୱପ୍ନ ଦେଖିଲେ ଅଶାନ୍ତି ବା କଳିରେ ଦିନଟି କଟିଥାଏ। ଏବେ ଦେଖିବା ଅତର। ବାସ୍ନା ଅତରକୁ ସ୍ୱପ୍ନ ଦେଖିଲେ ଦିନଟି ଆନନ୍ଦ ଉଲ୍ଲାସରେ ଯାଏ, ସୁଖାଦ୍ୟ ମିଳିଥାଏ ଓ ଆଭରଣ ଯୁକ୍ତରେ ଦିନଟି କଟିଥାଏ। ଏବେ ଦେଖିବା ଅଗ୍ନି। ଅଗ୍ନି ଦ୍ୱାରା ଘର ପୋଡ଼ି ଯାଉଥିବାର ସ୍ୱପ୍ନ ଦେଖିଲେ ଅଶାନ୍ତିରେ ଏକ ସପ୍ତାହ ବିତିଥାଏ। କିନ୍ତୁ ଅଗ୍ନିରେ ଖାଦ୍ୟ ରାନ୍ଧୁଥିବାର ସ୍ୱପ୍ନ ଦେଖିଲେ ସୁଖ ଶାନ୍ତିରେ ଦିନଟି କଟେ। ଅଗ୍ନି ଶିଖା ଦେଖିଲେ ସୁଯୋଗ ଆପେ ଆପେ ଆସେ, ପାପ କ୍ଷୟ ହୁଏ। କିନ୍ତୁ ଶତ୍ରୁବୁଦ୍ଧି ଓ ଅଙ୍ଗପୀଡ଼ା ହୋଇଥାଏ। ଏବେ ଦେଖିବା ଅମୃତଭଣ୍ଡା। ଅମୃତଭଣ୍ଡା ଫଳକୁ ଗଛରେ ସ୍ୱପ୍ନ ଦେଖିଲେ ନୂତନ ବସ୍ତ୍ର ଓ ଯାନବାହନ କିଣିବାର ସୂଚନା ମିଳିଥାଏ। ଅମୃତଭଣ୍ଡାର ପାଚିଲା ଫଳ ସ୍ୱପ୍ନ ଦେଖିଲେ ସନ୍ତାନ ପ୍ରାପ୍ତି ଓ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏବେ ଦେଖିବା ଅରଖ ଫୁଲ। ଅରଖ ଫୁଲ ସ୍ୱପ୍ନ ଦେଖିଲେ ଆଧ୍ୟାତ୍ମିକ ଚେତନା ଆସିଥାଏ। ଅରଖ ଫୁଲର ମାଳା ଈଶ୍ୱରଙ୍କୁ ପ୍ରଦାନ କଲେ କାର୍ଯ୍ୟସିଦ୍ଧି, ଅର୍ଥ ଲାଭର ସୂଚନା ମିଳିଥାଏ। ଏବେ ଦେଖିବା ଅଟା। ଅଟା ଦ୍ୱାରା ପୁରୀ ବା ରୁଟି କରୁଥିବାର ସ୍ୱପ୍ନ ଦେଖିଲେ ଅକସ୍ମାତ ଅର୍ଥ ଲାଭ ହୁଏ ଓ ସୁଭୋଜନ ମିଳିଥାଏ। କିନ୍ତୁ ଅଟା ପେଷୁଥିବାର ଦେଖିଲେ ଦିନଟି ଶାରୀରିକ ପରିଶ୍ରମରେ କଟିଥାଏ। ଏବେ ଦେଖିବା ଅଭିର। ଅଭିର ଖେଳୁଥିବାର ସ୍ୱପ୍ନ ଦେଖିଲେ ସେହି ବ୍ୟକ୍ତିର ଅବସ୍ଥା ସୁଧୁରି ଯାଇ ନୂତନ କାର୍ଯ୍ୟର ସୁଯୋଗ ଦେଇଥାଏ। ଏବେ ଦେଖିବା ଅଞ୍ଜନ। ଆଖିରେ ଅଞ୍ଜନ ବା କଳା ପିନ୍ଧୁଥିବାର ସ୍ୱପ୍ନ ଦେଖିଲେ କଳା ବିଦ୍ୟାର ପ୍ରସାର ହେବା ସଙ୍ଗେ ସଙ୍ଗେ ଜ୍ଞାନ ବୃଦ୍ଧି ହୋଇଥାଏ। ଏବେ ଦେଖିବା ଅତିଥି। ଅତିଥିକୁ ଅଭ୍ୟର୍ଥନା କରୁଥିବାର ବା ପାଛୋଟି ଆଣୁଥିବାର ସ୍ୱପ୍ନ ଦେଖିଲେ ନୂତନ କାର୍ଯ୍ୟରେ ଅଗ୍ରଗତି ହୁଏ। ଏବେ ଦେଖିବା ଅଦା। ଅଦାକୁ ସ୍ୱପ୍ନ ଦେଖିଲେ ରୋଗ ଦୂର ହୁଏ ଓ ମାଙ୍ଗଳିକ କାର୍ଯ୍ୟ ଗୃହରେ ହୋଇଥାଏ। ଏବେ ଦେଖିବା ଅରୁଆ ଚାଉଳ। ଅରୁଆ ଚାଉଳ ସ୍ୱପ୍ନରେ ଦେଖିଲେ ସୌଭାଗ୍ୟ ବୃଦ୍ଧି ହୁଏ ଓ ସୁଖାଦ୍ୟ ଭୋଜନ ପ୍ରାପ୍ତି ହୁଏ। ଏବେ ଦେଖିବା ଅଁଳା। ଅଁଳା ଗଛରେ ଥିବାର ସ୍ୱପ୍ନ ଦେଖିଲେ ରୋଗ ଦୂର ହୁଏ ଓ ସମସ୍ତ ପ୍ରକାର ଶୁଭ ହୋଇଥାଏ। ଏବେ ଦେଖିବା ଅଫିମ। ଅଫିମକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ହୁଏ। କିନ୍ତୁ ଅଫିମି ଲୋକକୁ ସ୍ୱପ୍ନ ଦେଖିଲେ କିମ୍ବା ଅଫିମ ଖାଉଥିବା ଲୋକକୁ ସ୍ୱପ୍ନ ଦେଖିଲେ ମନସ୍ତାପ ହୁଏ ଓ କ୍ଲେଶ ବଢ଼ିଥାଏ। ଏବେ ଦେଖିବା ଅଙ୍ଗୁର। ଅଙ୍ଗୁରକୁ ସ୍ୱପ୍ନ ଦେଖିଲେ ରୋଗନାଶ ହୁଏ, ଶରୀରରେ ତେଜ ବୃଦ୍ଧି ହୁଏ ବା ଶରୀର ତେଜସ୍ୱୀ ହୁଏ। ଏବେ ଦେଖିବା ଅକରାନ୍ତି। ଅକରାନ୍ତିକୁ ସ୍ୱପ୍ନ ଦେଖିଲେ ରୋଗ ଶୋକ ଦୂର ହୋଇଥାଏ। ଏବେ ଦେଖିବା ଅନ୍ନଦାନ। ଅନ୍ନଦାନ କରୁଥିବାର ସ୍ୱପ୍ନ ଦେଖିଲେ ଗୃହ ସମସ୍ୟାର ସମାଧାନ ହୁଏ, ଅର୍ଥ ବୃଦ୍ଧି ହୁଏ, ଭୂମି ଲାଭ ହୁଏ ଓ ବାହନ କ୍ରୟ ହେବାର ସମ୍ଭାବନା ରହିଥାଏ। ଅନ୍ନ ରାନ୍ଧିବା।
ଅନ୍ନ ରାନ୍ଧିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ ଓ ମାଙ୍ଗଳିକ କାର୍ଯ୍ୟର ସୂଚନା ଦେଇଥାଏ। ଏବେ ଦେଖିବା ଅଭକ୍ଷ୍ୟ ଖାଇବାର ସ୍ୱପ୍ନ ଦେଖିଲେ କ'ଣ ହୁଏ। ଅଭକ୍ଷ୍ୟ ଖାଉଥିବାର ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି ହୁଏ ଓ ନୂତନ କାର୍ଯ୍ୟର ସୂତ୍ରପାତ ହୋଇଥାଏ। ଏବେ ଦେଖିବା ଅଇଁଠା ବାସନ। ଅଇଁଠା ବାସନକୁ ସ୍ୱପ୍ନ ଦେଖିଲେ ଦୁଶ୍ଚିନ୍ତା ବଢ଼ିଥାଏ। ଅପବିତ୍ର ସ୍ଥାନ। ଅପବିତ୍ର ସ୍ଥାନକୁ ସ୍ୱପ୍ନ ଦେଖିଲେ ରୋଗଜାତ ହୋଇଥାଏ। ଅତଡ଼ା ଖାଇବା ବା ଅତଡ଼ା ଖସିବା। ଅତଡ଼ା ଖାଉଥିବାର ସ୍ୱପ୍ନ ଦେଖିଲେ ଦୁଃଖ ଓ ଅଶାନ୍ତି ବୃଦ୍ଧି ପାଇଥାଏ। ଏବେ ଦେଖିବା ଅଜା। ଅଜାଙ୍କୁ ସ୍ୱପ୍ନ ଦେଖିବା ଶୁଭ ଅଟେ। ଅଜାଙ୍କୁ ସ୍ୱପ୍ନ ଦେଖିଲେ ବନ୍ଧୁ ଦର୍ଶନ ଓ ସୁଖାଦ୍ୟ ଭୋଜନ ପ୍ରାପ୍ତି ହୋଇଥାଏ। ଅନ୍ଧ ବ୍ୟକ୍ତି। ଅନ୍ଧ ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ଶତ୍ରୁ ବୃଦ୍ଧି ହୁଏ, ମତିଭ୍ରମ ହୋଇଥାଏ। ଆଉ ଅନ୍ଧାରକଣା ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ଅଶୁଭ ଓ ପରିସ୍ଥିତି ଜଟିଳ ହୋଇଥାଏ। ଅବିବାହିତ ବ୍ୟକ୍ତି। ଅବିବାହିତ ଯୁବକ ଯୁବତୀକୁ ସ୍ୱପ୍ନ ଦେଖିଲେ କାମ ଉଦ୍ଦୀପନା ଜାତ ହୁଏ। ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ରକୁ ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି ହେବା ସହ ଆରୋଗ୍ୟ ମିଳିଥାଏ। ଅଙ୍ଗ କ୍ଷତ ହେବା ସ୍ୱପ୍ନ ଦେଖିଲେ। ଅଙ୍ଗ କ୍ଷତ ହେବାର ସ୍ୱପ୍ନ ଦେଖିଲେ ସୁଖ ଶାନ୍ତି ଫେରିଆସି ଶୁଭଫଳ ପ୍ରକାଶ ପାଇଥାଏ। ଅତୀତ। ଅତୀତକୁ ସ୍ୱପ୍ନ ଦେଖିଲେ ଭବିଷ୍ୟତ ସୁଖମୟ ହୁଏ। ଏବେ ଦେଖିବା ଅରାଜ୍ୟ ଶାସନ। ଅରାଜ୍ୟ ଶାସନକୁ ସ୍ୱପ୍ନ ଦେଖିଲେ ଦୁଃଖ, ମନସ୍ତାପ ଓ ଅଙ୍ଗପୀଡ଼ା ଭୋଗିବାକୁ ପଡ଼ିଥାଏ। ଅଶାନ୍ତି ହେବା। ଅଶାନ୍ତି ହେବାର ସ୍ୱପ୍ନ ଦେଖିଲେ ଦିନଟି ସୁଖରେ ଅତିବାହିତ ହୁଏ ନାହିଁ। ଅଶୁଭ ଅବସ୍ଥା। ଅଶୁଭ ଅବସ୍ଥାର ଲୋକର ଶରୀରକୁ ସ୍ୱପ୍ନ ଦେଖିଲେ ଅଶାନ୍ତି, କ୍ଲେଶ ବୃଦ୍ଧି ପାଇଥାଏ। ଅଭିନୟ। ଅଭିନୟ କରୁଥିବା ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହେବା ସହ ଉଚ୍ଚ ସମ୍ମାନ ମିଳିଥାଏ। ଅପମାନିତ। ଅପମାନିତ ହେବାର ସ୍ୱପ୍ନ ଦେଖିଲେ ଅଶାନ୍ତି, କଳହ, ଦ୍ୱନ୍ଦ୍ୱ ବଢ଼େ, ଦିନଟି ଦୁଃଖରେ କଟିଥାଏ। ଅସ୍ତ୍ର। ଅସ୍ତ୍ର ଦ୍ୱାରା ରକ୍ତପାତକୁ ସ୍ୱପ୍ନ ଦେଖିଲେ ଦୁର୍ଦିନ ଦୂରେଇ ଯାଇ ପୂର୍ବ ଅବସ୍ଥା ଫେରିଆସେ ଓ ଶୁଭ ସୁଯୋଗ ଆସିଥାଏ। ଅନନ୍ତ ଶଯ୍ୟା। ବିଷ୍ଣୁଙ୍କ ଅନନ୍ତ ଶଯ୍ୟାକୁ ସ୍ୱପ୍ନ ଦେଖିଲେ ଶୁଭ ସମୟ ଉପସ୍ଥିତ ହୋଇଥାଏ, ଦେହ ଓ ମନ ଭଲ ରୁହେ। ଅନ୍ନପୂର୍ଣ୍ଣା ମନ୍ତ୍ର। ଅନ୍ନପୂର୍ଣ୍ଣା ମନ୍ତ୍ର ଜପୁଥିବାର ସ୍ୱପ୍ନ ଦେଖିଲେ ଅର୍ଥ ବୃଦ୍ଧି ଓ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଅଗ୍ନିରେ ଘୃତ ଆହୁତି। ଅଗ୍ନିରେ ଘୃତ ଆହୁତି ଦେବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ଧର୍ମପରାୟଣ ହୋଇ ସତ୍ ପଥଗାମୀ ହୋଇଥାଏ। ଏହା ଥିଲା ଅ ଅକ୍ଷରର ସ୍ୱପ୍ନଫଳର ବିଚାର ସମ୍ବନ୍ଧୀୟ କିଛି ଜାଣିବା କଥା। ସେହି ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଯଦି ଏହି ବିଷୟରେ ଆପଣଙ୍କର କିଛି ମତାମତ ଅଛି ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ବିଷୟକୁ ନେଇ। ସେତେବେଳେ ଯାଏ ରହୁଛି। ଧନ୍ୟବାଦ।